ଆଜି ସ୍କୁଲରେ ମୋତେ ରୋଷେଇ କରିବା ପାଇଁ ପଡ଼ିଲା। କ'ଣ ପାଇଁ ରୋଷେଇ କରିବା ପାଇଁ ପଡ଼ିଲା, ସେଇଟା ଜାଣିବା ପାଇଁ ଭିଡ଼ିଓଟା ନିହାତି ଭାବରେ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ମୋ ପିଲାମାନଙ୍କ ମୁଣ୍ଡରୁ ତ ଗୋଟେ ବଡ଼ ବୋଝ ଉତୁରି ଯାଇଛି। ଆଚ୍ଛା, ଜାଣିପାରୁନାହାନ୍ତି, ପରୀକ୍ଷା ସରିଯାଇଛି। କେତେ ବଡ଼ ପରୀକ୍ଷା ସରିଛି ଯେ ସେମାନେ ଆଉ ସ୍କୁଲ ହିଁ ଆସୁନାହାନ୍ତି 2 ଦିନ ହେଲା। ପଚାରିଲେ କହୁଛନ୍ତି ନୂଆ ବହି ମିଳିଲେ କାଳେ ସ୍କୁଲ ଆସିବେ। ଆଉ ଯେଉଁ ଦୁଇ ଚାରିଟା ଆସିଲେ, ସେମାନେ ପରମାନେଣ୍ଟ, ସବୁବେଳେ ସେ ଆସିବେ, ଯାହା ହେଲେ ବି ସେ ଆସିବେ। ପରୀକ୍ଷା ଯେହେତୁ ଟିକେ ଜଲ୍ଦି ହେଇଯାଇଛି, ସେଥିପାଇଁ ଆମର ପିଲାମାନଙ୍କୁ ଫେୟାରୱେଲ୍ ଦିଆ ହେଇପାରିନି। ସେଇ ବିଷୟରେ ଟିକେ ଡିସ୍କସନ୍ ହେବା ପାଇଁ କିଛି ପିଲା ଆସିଛନ୍ତି। ଆଉ ସେମାନଙ୍କର ଗୋଟିଏ ହିଁ ସର୍ତ୍ତ ଥିଲା ଯେ ମୋ ହାତ ରନ୍ଧା ହିଁ ଖାଇବେ। ଠିକ୍ ଅଛି, ସେମାନଙ୍କ ଖୁସି ପାଇଁ ରୋଷେଇଆ ଆମର ଯେଉଁ ମାଉସୀ ଥିଲେ, ତାଙ୍କ ଦୁଇ ଜଣଙ୍କୁ କରିଦେଲୁ ଛୁଟି ଆଉ ନିଜେ ରୋଷେଇ କରିବା ଆରମ୍ଭ କରିଦେଲୁ। ପିଲା ବୋଲି ଚାରିଟି, ଭାତ ଖାଇବେ ଦୁଇଟି। କ'ଣ ଏତିକି ରୋଷେଇ ମୋତେ ଆସିବନି ନା କ'ଣ? ଗୋଟେ କଥା ହେଉଛି ଖୁସି ଆଉ ପିଲାଦିନ। ଏଇ ଦୁଇଟା ଜିନିଷ ମୋ ପିଲାମାନେ କେବେ ବି ମୋତେ ଭୁଲିବାକୁ ଦେଉନାହାନ୍ତି। ଆଉ ସେମାନେ ମୋତେ ହେଲ୍ପ କରିଥିଲେ କଟାକଟି, ଧୁଆ ଧୁଇ ଆଉ ଯେତିକ କାମ ସବୁ ଥିଲା, ସବୁଥିରେ ସେମାନେ ହେଲ୍ପ କରିଥିଲେ। ସେମାନେ କିଛି ଲୁଣ ପକା ବରକୋଳି ନେଇ ଆସିଥିଲେ। ସେଇ ରୋଷେଇ କରିବା ଭିତରେ ଆମେ ଟିକେ ତାକୁ ପାଗ କରିକି ଖାଇ ନେଇଥିଲୁ। ତାପରେ ପୁଣି ଆମର ରୋଷେଇ କାମ ଆରମ୍ଭ ହେଇଥିଲା। ମୋ ଜୀବନ କାଳ ଭିତରେ ମୁଁ ଯେଉଁ ଦୁଇ ଚାରି ଥର ରୋଷେଇ କରିଛି, ସେଇ ଅଭିଜ୍ଞତାରୁ ଟିକେ ଆଣି ଛୁଙ୍କ ଦେଇ ଦେଇଥିଲି। ମୋତେ ଆସିବା ପାଇଁ କଥା ଦେଇକି ଭୁଲି ଯାଇଥିବା ପିଲାଟି ଦିନ 12ଟାରେ ଆସି ସ୍କୁଲରେ ପହଞ୍ଚିଛି। ଖାଇବାରେ ଥିଲା ଭାତ। ଭାତରେ କିଛି କାଜୁ, ଖିସମିସ୍, ଟିକେ ଗୋଟା ମସଲା ଆଉ ଭେଜିଟେବୁଲ୍ ଆଡ଼୍ କରିକି ମୁଁ ବନେଇଥିଲି, କାହିଁକି ନା ସେମାନେ କହିଥିଲେ ଟିକେ ଅଲଗା ଖାଇବା। ତା ସହିତ ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି କଷା, ଦହି ବାଇଗଣ ଆଉ ପାମ୍ପଡ଼। ଏତିକିରେ ମୋ ରୋଷେଇ ପାସ୍। ମୁଁ ଆଉ ଅଧିକ ରୋଷେଇ ଜାଣିନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଖାଇବା ତ ରେଡ଼ି ହେଇଗଲାଣି, ହେଲେ ତାଙ୍କର ଝଗଡ଼ା କମିଲେ ତ ଆମେ ଖାଇବୁ। ଝଗଡ଼ାଟା ହେଉଛି ମୋ ସହିତ କିଏ ଖାଇବ। ଆଉ ଯେତେବେଳେ ଆମେ ବି ଛୋଟ ହେଇଥିଲେ, ମନେ ଥିବ ଯେ ସବୁବେଳେ ସାର୍ ହଉ, ଗୁରୁମା ହଉ, ସେମାନଙ୍କ ସହିତ ଟିକେ ମିଶିକି ଖାଇବା କି କ'ଣ କରିବା, ତାଙ୍କ ପାଖରେ ଠିଆ ହେବା, ଏସବୁ ପାଇଁକି ଆମର ବହୁତ ଇଚ୍ଛା ହୁଏ। ତ ମୁଁ ତାଙ୍କ କଥାଟା ଭାବିଲି, ଟିକେ ବୁଝିପାରିଲି। ତ ସେଥିପାଇଁକି ଏକାଠି ମିଶିକି ଖାଇଲୁ।